ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଜି ସୁନା ଦର ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲ୍ରେ ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମକୁ ରହିଛି 4165 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, 1 ଗ୍ରାମ ପିଛା 30 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି ଆଜି 33,320 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 180 ଟଙ୍କା କମିଛି। ତ ସେହିଭଳି ଭାବେ 10 ଗ୍ରାମକୁ ରହିଛି ଆଜି 41,650 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 300 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି ଆଜି 416,500 ଟଙ୍କା। ସେହିଭଳି 100 ଗ୍ରାମ ପିଛା ଆଜି 2,000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମକୁ ରହିଛି 4,544 ଟଙ୍କା। ସେହିଭଳି 1 ଗ୍ରାମ ପିଛା ଆଜି 40 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି ଆଜି 36,352 ଟଙ୍କା। ସେହିଭଳି 8 ଗ୍ରାମ ପିଛା ଆଜି 200 ଟଙ୍କା କମିଛି। ତ ସେହିଭଳି ଭାବେ 10 ଗ୍ରାମକୁ ରହିଛି ଆଜି 45,440 ଟଙ୍କା। ସେହିଭଳି 10 ଗ୍ରାମ ପିଛା ଆଜି 400 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି ଆଜି 454,400 ଟଙ୍କା। ସେହିଭଳି 100 ଗ୍ରାମ ପିଛା ଆଜି 2,000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।